জয় জগন্নাথ ভাই ওড়িশা ড্রাইভার মহাসংঘ নমস্কার। জয় জগন্নাথ। জয় জগন্নাথ। নমস্কার ভাই, জয় জগন্নাথ। জয় জগନ୍ନାଥ। କୋରାପୁଟ ଡ୍ରାଇଭର ମାକୁ ନମସ୍କାର ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭାଇ ଦେଖନ୍ତୁ ଆମେ ଆସିଛୁ ଗଞ୍ଜାମ ଜିଲ୍ଲାରୁ। ଆଉ ଯୋଉ ଭାଇ ଡାକେ ସେ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଭାଇ। ଆଉ କୋରାପୁଟ ଭାଇମାନେ ସହଜ ରାଶି ପଇସା 26,000 ଟଙ୍କା ଦେଇଛନ୍ତି। ଆଉ ତାଙ୍କ ଆସିବାର ତ ବହୁତ ଦୂର ଭାଇ, ତେଣୁକରି ମତେ ପଇସା ପଠେଇଥିଲେ 26,000 ଟଙ୍କା। ଆଉ ବରଂ ମୁଁ ଆସିଛି ଆମ ଭାଇ ଅଶୋକ ଭାଇ, ବାଙ୍କି ଭାଇ, ସୁଶାନ୍ତ ଭାଇ, ଶିବ ଭାଇ, ଆମେ ବହୁତ ଭାଇ ଆସିଛୁ ଭାଇ, 20-30 ଭାଇ ଆସିଛୁ। ଆଉ ପଇସାଟି ସେ ଭଉଣୀଙ୍କୁ ଆମେ 26,000 ଟଙ୍କା ଦେଖନ୍ତୁ ଭାଇ, 26,000 ଦିଆହେଉଛି। দেখুন ভাই ওড়িশা ড্রাইভর সহজ করিয়া সাহায্য পাইবা সম্মান সম্মান ভাই, এটা তার উদাহরণ ভাই। ଆଉ ଆମେ ତ ତାଙ୍କ ଦୁଃଖ ତ ନେଇପାରୁନୁ, ଯାହା କିଛି ମହାସଂଘ ତରଫରୁ ସାହାଯ୍ୟ ସହଯୋଗ ଆହୁରି ସାହାଯ୍ୟ ମିଳିବ ଭାଇ, ଏତିକି ରଖୁଛୁ ଭାଇ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମ କଥା କୋରାପୁଟ ଜିଲ୍ଲାର ମାଧବ ଭାଇ ବନ୍ଧୁର ବ୍ଲକ ମାଧବ ଭାଇ ଫୋନ ମାରିଥିଲେ, ଆଉ ନନ୍ଦପୁର ବ୍ଲକର ଭାଇ ବି ଫୋନ ମାରିଥିଲେ। ଆଉ ତାଙ୍କେ ପଇସା ଦେଇଥିଲେ ଭାଇ, ପଇସା ଆମେ ଦେଲୁ। ଆଉ ତାଙ୍କର ସୁବିଧା ଅସୁବିଧା କୋରାପୁଟ ଭାଇ ରହୁଛେ, ଆଉ ଆମେ ବି ଏଇଠି ଅଛୁ, ଆମେ ବି ବହୁତ ସୁବିଧା ଅସୁବିଧା ଏତିକି ରହିଛୁ ଭାଇ। ଜୟ ଜଗନ୍ନାଥ।